ଭାରତର ଅଗ୍ରଣୀ ସିମେଣ୍ଟ ଉତ୍ପାଦନକାରୀ ଡାଲମିଆ ଭାରତ ଲିମିଟେଡ୍ ଡିଭିଏଲ୍ ତାହାର ସାଲ୍ୟୁଏଟିଂ ଦ ଏକ୍ସପର୍ଟ ପ୍ରୟାସର ଅଂଶସ୍ୱରୂପ ପୁରୀରେ ରଥଯାତ୍ରା ଅବସରରେ ଆଜି ଖ୍ୟାତି ସମ୍ପନ୍ନ ରଥ ଶିଳ୍ପକାରମାନଙ୍କୁ ସମ୍ମାନିତ କରିଛି। ଓଡ଼ିଶାର ରଥ ଶିଳ୍ପକାର ଏବଂ ଡାଲମିଆ ଡିଏସ୍ପି ସିମେଣ୍ଟ ଢଳେଇ ଏକ୍ସପର୍ଟ ପକ୍ଷରୁ ଯୋଗାଇ ଦିଆଯାଉଥିବା ବିଦ୍ୱତା ମଧ୍ୟରେ ପୂର୍ବାଞ୍ଚଳରେ ଥିବା ସମାନତାକୁ ପାଳନ କରିବାକୁ ଯାଇ କମ୍ପାନୀ ଚାରିଜଣ ବିଖ୍ୟାତ ଶିଳ୍ପକାରଙ୍କୁ ସେମାନଙ୍କ ଉଚ୍ଚକୋଟୀର କାରିଗରୀ ପାଇଁ ଡିଏସ୍ପି ଏକ୍ସପର୍ଟ ରଥ ଶିଳ୍ପକାର ସମ୍ମାନ ପ୍ରଦାନ କରିଛି। ଏହି ଉତ୍ସବରେ ଶ୍ରୀ ନାରାୟଣ ମହାରଣା, ଶ୍ରୀ ଗଣେଶ୍ୱର ମହାପାତ୍ର, ଶ୍ରୀ ଦେବଦତ୍ତ ମହାରଣା ଏବଂ ଶ୍ରୀ ଜଗନ୍ନାଥ ମହାରଣାଙ୍କ ହସ୍ତନିର୍ମିତ ରଥଗୁଡ଼ିକ ସମ୍ମୁଖରେ ସମ୍ମାନିତ କରାଯାଇଥିଲା। ସେମାନଙ୍କୁ ଏକ ପ୍ରଶସ୍ତି ଫଳକ, ଏକ ସାଲ୍ ଏବଂ 10,000 ଟଙ୍କାର ଅର୍ଥ ପୁରସ୍କାର ସମ୍ମାନ ଆକାରରେ ପ୍ରଦାନ କରାଯାଇଥିଲା। 2022ରେ ଆରମ୍ଭ ହୋଇଥିବା ଡାଲମିଆ ଭାରତର ସାଲ୍ୟୁଏଟିଂ ଦ ଏକ୍ସପର୍ଟ ପ୍ରୟାସ ମହାରଣା ସମୁଦାୟଙ୍କ ନିମନ୍ତେ ଉତ୍ସର୍ଗୀକୃତ, ଯେଉଁମାନେ ରଥ ନିର୍ମାଣ କରି ଓଡ଼ିଶାର ଅନନ୍ୟ କାରିଗରୀ ପରମ୍ପରାକୁ ସଂରକ୍ଷିତ ରଖିବା ସହିତ ରାଷ୍ଟ୍ରର ସମୃଦ୍ଧ ସାଂସ୍କୃତିକ ବିବିଧତା ସହିତ ଯୋଗ କରୁଛନ୍ତି। ସେମାନଙ୍କ ବିଶାରଦା କାରିଗରୀ, ଚାତୁରୀ ଏବଂ ଦୃଢ଼ ଏକାଗ୍ରତା ଜରିଆରେ ସେମାନେ ଅତି ଯତ୍ନର ସହିତ ବିଶ୍ୱସ୍ତରରେ ସ୍ୱୀକୃତି, ଜଗନ୍ନାଥ ରଥଯାତ୍ରା ଏବଂ ଏହାର ମହାର୍ଗ ପ୍ରଥାକୁ ବଜାୟ ରଖିଛନ୍ତି ଏବଂ ଏହାର ନିରନ୍ତରତା ତଥା ଗରିମାକୁ ସୁନିଶ୍ଚିତ କରୁଛନ୍ତି। ଏହି ଅବସରରେ ପ୍ରକାଶ କରି କମ୍ପାନୀର ମୁଖପାତ୍ର କହିଥିଲେ, ରାଜ୍ୟ ଏବଂ ଏହାର ଜନସାଧାରଣଙ୍କ ସହିତ ଡାଲମିଆ ଭାରତର ଦୀର୍ଘ ବର୍ଷର ସମ୍ପୃକ୍ତି ଆମକୁ ଓଡ଼ିଶା ଏବଂ ଏହାର ପରମ୍ପରାର ଅବିଚ୍ଛେଦ୍ୟ ଅଙ୍ଗରେ ପରିଣତ କରିଛି। ଆମେ ସେହି ରଥ ଶିଳ୍ପକାରମାନଙ୍କୁ ସମ୍ମାନିତ କରି ଗୌରବାନ୍ୱିତ ମନେ କରୁଛୁ, ଯେଉଁମାନଙ୍କର ବିଦ୍ୱତା ଅତୁଳନୀୟ ଏବଂ ଯାହା ଆମ ରାଷ୍ଟ୍ରର ଅନନ୍ୟ ଐତିହ୍ୟ କଳାକୃତିକୁ ସଂରକ୍ଷିତ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏହି ସମୁଦାୟଙ୍କ ସହିତ ଆମେ ନିବିଦ ଭାବରେ ସଂଯୁକ୍ତ ରହିବା ମନେ କରୁଛୁ ଏବଂ ଏହାର ସମୃଦ୍ଧ ପରମ୍ପରାକୁ ପାଳନ କରୁଛୁ ତଥା ଏକତ୍ରିତ ହେବାରେ ପ୍ରତିଟି ମୁହୂର୍ତ୍ତକୁ ନେଇ ଆନନ୍ଦ ଅନୁଭବ କରୁଛୁ। ଭୁବନେଶ୍ୱରରେ ଆୟୋଜିତ ଏହି ପୃଥକ କାର୍ଯ୍ୟକ୍ରମରେ ଡିଲର ସହଭାଗୀ ସଞ୍ଜୟ କୁମାର ବିଜୟ କୁମାରଙ୍କ ସହିତ ମିଳିତ ଭାବରେ ଏକ ପୃଥକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଠାରେ ସେମାନେ ଡିଲର ସ୍ଥଳରେ ଏକ ରଥ ନିର୍ମାଣ କରାଯାଇ ସମସ୍ତ ସହଭାଗୀ, ବିଶେଷ କରି ଯେଉଁମାନେ ପୁରୀ ରଥଯାତ୍ରାରେ ଯୋଗ ଦେବାକୁ ଅସମର୍ଥ ସେମାନଙ୍କ ସହିତ ମିଳିତ ଭାବରେ ରଥଯାତ୍ରା ପାଳନ କରାଯାଇଥିଲା। କମ୍ପାନୀ ମଧ୍ୟ ଏହି କାର୍ଯ୍ୟକ୍ରମରେ 20 ଜଣ ଠିକାଦାରକୁ ସମ୍ବର୍ଦ୍ଧିତ କରିଥିଲା। ସ୍ୱତନ୍ତ୍ର ପ୍ରୟାସ ଭାବରେ ଅବହେଳିତ ପିଲାମାନଙ୍କର ଯତ୍ନ ନେଉଥିବା ରାମକୃଷ୍ଣ ବାଲାଶ୍ରମ ସୁନ୍ଦରପୁର ଚାନ୍ଦକାରର 30 ଜଣ ସ୍ୱତନ୍ତ୍ର ପିଲାଙ୍କୁ ରଥଯାତ୍ରା ଉତ୍ସବର ଭାବକୁ ଅନୁଭବ କରିବା ଏବଂ ଏହା ପାଳନ କରିବା ନିମନ୍ତେ ଏହି ଉତ୍ସବକୁ ଆମନ୍ତ୍ରଣ କରାଯାଇଥିଲା। ଉତ୍ସବ ସମ୍ପର୍କରେ ପିଲାମାନଙ୍କର ଅନୁଭବ ଏବଂ ମାନସିକତାର ଅଭିବ୍ୟକ୍ତିକୁ ଉତ୍ସବସ୍ଥଳରେ ଏକ କଳା ରୂପରେ ପରିଦର୍ଶନ କରାଯାଇଥିଲା। ଉତ୍ସବରେ ଡାଲମିଆ ସିମେଣ୍ଟର ସମସ୍ତ ପ୍ରମୁଖ ପୃଷ୍ଠପୋଷକଗଣ ଉପସ୍ଥିତ ଥିଲେ। ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ର କଟକସ୍ଥିତ କପିଳା ସିମେଣ୍ଟ ମାନୁଫ୍ୟାକ୍ଚରିଂ ୱାର୍କର୍ସ ପକ୍ଷରୁ ପୁରୀ ବଡ଼ଦାଣ୍ଡରେ ଜିଲ୍ଲାପାଳ, ପୌରସଂସ୍ଥା ଏବଂ ସ୍ମାର୍ଟ ସିଟି ପୁରୀ କର୍ତ୍ତୃପକ୍ଷଙ୍କ ସମର୍ଥନରେ ପରିମଳ ସେବା ନାମରେ ଏକ ସଫେଇ ଅଭିଯାନ ହାତକୁ ନିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କମ୍ପାନୀର 30 ଜଣ କର୍ମଚାରୀ ଓ ଶ୍ରମିକ ଏହି ମହତ୍ ଉଦ୍ଦେଶ୍ୟରେ ଯୋଗଦେବାକୁ ସ୍ୱେଚ୍ଛାକୃତ ଭାବେ ଆଗେଇ ଆସିଥିଲେ। ଏଥିସହିତ କମ୍ପାନୀ ପକ୍ଷରୁ ରଥଯାତ୍ରା ଶ୍ରଦ୍ଧାଳୁଙ୍କୁ ଜଳଖିଆ ଏବଂ ଜୁସ୍ ବଣ୍ଟନ କରାଯାଇଥିଲା। କମ୍ପାନୀର ଏତାଦୃଶ କାମ ପାଇଁ ତୀର୍ଥଯାତ୍ରୀମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ରାଜଗାଙ୍ଗପୁରରୁ ସୁବାସ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।